ଗୁନୁ, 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 କୁଆଡ଼େ ଚାଲିଗଲା ଏ ପିଲାଟା? ସେତେବେଳୁ ତାକୁ ଖୋଜିଲିଣି, ଘରେ ବି ଖୋଜି ଖୋଜିକି ଥକିଗଲେଣି। କ'ଣ ହେଲା? ମୁଁ ବା ଏଇଠି ଅଛି, ତୋତେ ଦେଖା ହଉନି କି? ମୁଁ ଏଠି ବୁଲୁଛି ପା। ମୁଁ ଜମା ଘରକୁ ଯିବିନି। ଏବେ ମୋ ସାଙ୍ଗରେ ଘରକୁ ଚାଲ, ପାଠ ପଢ଼ିବୁ, ବୁଝିଲୁ? ଦିନ ସାରା ଫୋନରେ ଲାଗି ରହୁଛୁ, ନହେଲେ ଆସିକି ଏଠି ବୁଲୁଛୁ। କେତେ ବୁଲିବୁ ତୁ? ଚାଲ ମୋ ସାଙ୍ଗରେ ଘରକୁ। ନା, ମୁଁ ଆଜି ଜମା ଘରକୁ ଯିବିନି। ବୁଲିବି ଆଉ ଏଇଠି ରହିବି, ଖେଳିବି। ଶୁଣ, ମୁଁ ଆଜି ତୋତେ ଗୋଟେ ଗପ କହିବି। ଗପ କହିସାରିଲା ପରେ ତୁ ବିଦ୍ୟାର ମୂଲ୍ୟ ନିହାତି ଭାବରେ ବୁଝିପାରିବୁ। ଗୋଟିଏ ଗାଁରେ ତିନୋଟି ଭାଇ ରହୁଥିଲେ। ବଡ଼ ଦୁଇ ଜଣ ଭାରି ରୁକ୍ଷ ଥିଲେ, କିନ୍ତୁ ସାନ ଭାଇଟା ଥିଲା ଖୁବ୍ ଶାନ୍ତ ଏବଂ ସରଳ ପ୍ରକୃତିର। ତାର ସବୁବେଳେ ପାଠ ପଢ଼ିବାରେ ମନ ଥିଲା। କିନ୍ତୁ ବଡ଼ ଭାଇ ଦୁଇ ଜଣ ସବୁବେଳେ କଳହରେ ବ୍ୟସ୍ତ ଥିଲେ। ସାନ ଭାଇଟାକୁ ବି ସେମାନେ ବହୁତ ହଇରାଣ କରନ୍ତି। ତାପରେ କ'ଣ ହେଲା? ରହ, ଏମିତି ବ୍ୟସ୍ତ କାହିଁକି ହେଉଛୁ? ଶୁଣ, ତାପରେ କ'ଣ ହେଲା ନା, ବଡ଼ ଭାଇ ଦୁଇ ଜଣ ନିଜ ନିଜ ଭିତରେ ସବୁ ଧନ ସମ୍ପତ୍ତିକୁ ଭାଗ କରି ନେଇଗଲେ, କିନ୍ତୁ ସାନ ଭାଇଟାକୁ କିଛି ବି ଦେଲେନି। ତାକୁ ଚାକର ପରି କରି ତାଙ୍କ ଘରେ ରଖିଲେ। କିଛି ଦିନ ପରେ କ'ଣ ହେଲା ନା, ଦଳେ ଡକାୟତ ପଶି ବଡ଼ ଭାଇର ସର୍ବସ୍ୱ ଲୁଟି ନେଲା। ପୁଣି ମଝିଆ ଭାଇର ଘର ନିଆଁରେ ପୋଡ଼ି ସବୁ ଧନ ସମ୍ପତ୍ତି ନଷ୍ଟ ହୋଇଗଲା। ସେମାନେ ଦାଣ୍ଡର ଭିକାରୀ ଅବସ୍ଥାକୁ ଆସିଗଲେ। ସେତେବେଳେ ସାନ ଭାଇଟି ଗୋଟେ ଚାକିରି ପାଇଯାଇଥିଲା। ସେ ସେହି ଗାଁରେ ଶିକ୍ଷକତା କରୁଥିଲା, କିନ୍ତୁ ତେଣୁ ତାର କିଛି ଅସୁବିଧା ହେଲା ନାହିଁ। ତାପରେ କ'ଣ ହେଲା? ବଡ଼ ଭାଇ ଓ ମଝିଆ ଭାଇ ଦୁହେଁ କ'ଣ କଲେ? ସାନ ଭାଇଟି କିନ୍ତୁ ଖୁବ୍ ଦୟାଳୁ ଥିଲା। ସେ ନିଜ ବଡ଼ ଭାଇ ଆଉ ମଝିଆ ଭାଇର ଦୁଃଖ କଷ୍ଟ ଦେଖିପାରିଲା ନାହିଁ, ତେଣୁ ତାଙ୍କୁ ଆଣି ନିଜ ଘରେ ରଖିଲା। ଆଉ ସେମାନେ ତିନି ଜଣ ସାନ ଭାଇର ଅଳ୍ପ ରୋଜଗାରରେ ସନ୍ତୁଷ୍ଟ ହୋଇ ରହିଲେ। ଘରେ ଚୋର ପଶିଲେ କିମ୍ବା ନିଆଁ ଲାଗିଲେ, ସାନ ଭାଇର ବିଦ୍ୟାଧନକୁ ତ ଆଉ କେହି ନେଇପାରିବେନି ନା। ତୁ ବି ମନେ ରଖ, ଆଜିଠାରୁ ମନ ଲଗେଇକି ପାଠ ପଢ଼। ଜୀବନରେ ବଡ଼ ହେବା ପାଇଁ ହେଲେ ଏବଂ କିଛି ଭଲ କରିବାକୁ ହେଲେ ପାଠ ପଢ଼ିବାଟା ନିହାତି ଦରକାର। ବିନା ପାଠରେ ଭବିଷ୍ୟତରେ କେହି କେବେ ଉନ୍ନତି କରିପାରିବେ ନାହିଁ। ହଁ, ତୁ ଠିକ୍ କହିଛୁ। ଆଜିଠାରୁ ମୁଁ ବି ପାଠ ପଢ଼ିବି। ହଉ ଚାଲ, ଏବେ ମୋ ସହିତ ଘରକୁ ଚାଲ, ପାଠ ପଢ଼ିବୁ। ହଉ ଚାଲ।